नमस्कार आज्ञा कितु अच्छा आशा करती आपण मैंने झाकाश्रे थे सब आज्ञा एमती हसिकी था जगन्नाथ आपन को बहुत भले रखी था एवं देखो आज्ञा आपण घर में कितना टाइम हो जा रहा टाइम हो गलाना से तो मुझे नहीं कि आपण मान फेवरेट शो जो थी अच्छी खांटी चबीस कैरेट सतकथ बोले आपण मान कथा सतकथ आज्ञा कथार अच्छी पंडित पु माकड़ मारे दोष ना आठ पंडित किए आप बुझीपार ना बोधे मुझक आगू कथ मात्र कहले बुझीजे आज्ञा दोष ना तो पर कथा किंतु एमने किसी भी करें एर प्रूफ आम कौटिना कौटी बहुत जगार पाईचे एबे कौन हो सबुठ दुखर कथा होते आम सैनिक मान कथे से आम मनरे से मानी गोटे बहुत सुंदर रेस्पेक्ट आसी जाए से मानाई आम मन में बहुत आज्ञा सम्मान थाए आउ से आम चेष्टा करूँ सम्मान जमी सम्मान हानि न हो आए जमी आमपाई देशपाई जीवन देती आम भल ना पचे नाई खराब के न करूँ आउ से सैनिक जदि देशपाई शहीद हो जाए तो फैमिली रेस्पेक्टा आउरी आज्ञा दस गुण बढ़ी जाए किंतु जत्ते बड़े फील हम कि से माने कष्ट रे दुख रे दुख उपरे ललिता बेड़ा आम शासक दल लोक साजी चेती ताले आपन को किमिति लागिव रुहतु आज्ञा जिमिति आपन राग करुछन्ति मो रक्त भी सिमिति गरम हो जाउछे हेले कोन करबी किछि करि परबिनि काहेकि ना से मानकर उपरे शासक दल लोक मानकर हाथ अछि मु एकला कहुछि मु कहुछि मो घर को आनी कहुछि जम्मा मो मनुर काड़ी घर आनी मु किछि कयार नै जोडा सत चांदिनी आका सेइडा देखेयार सेइडा कयार देखन्तु ये तो होचंती आम शासक दलर प्रचार करने स्टार प्रचारक एंक सहित भी तांके फोटो उठाई केते मंत्री केते नेता सबुटी आज्ञा फोटो उठाई एवं तो मजा ये फोटा टी देखुना ये आम कटक मेयर सार तांके सहित भी सार फोटो उठाई इलो माल ये तो पूरा दीदीटा एम एल ए मझे पूरा प्रजापति साजी जा मालो माँ आज्ञा एत भी नुहे तांको सोशल मीडिया अकाउंट भी देखन दो आज्ञा सेठी से कौन लिखी चती बाबा भाई से प्रेसिडेंट प्रभु जगन्नाथ यही सब गुड़ा जिनिस देखेगी बोले से भाई प्रेसिडेंट अच्छा ए स्टार प्रचारक सहित फोटो उठाई ई मेयर सहित फोटो उठाई ई एम एल ए सहित फोटो उठाई एमपी सहित फोटो उठाई केते कौन फोटो फोटो उठेगी सी लोक मान को किए गोटे कह आज्ञा मुझे पुलिस आज्ञा मोर तीन टा स्टार थी मु पुलिस थाना थी केतटा न्यूज मो ना बाहर थी तो लोक विश्वास करेंगे सीमती आज्ञा जड़े शहीद फैमिली जहाँ बापा शहीद हो जाती पुओ को मिछ कथा कहीकि बोले तुम ट्रांसफर करदेव आका कहीकि टा लुटी एवं कहले पूरा बाइया आज्ञा चौतीस लक्ष टा लुटी नहीं आई तुमर शहीद फैमिली तो आमको जल्दी तुमको ट्रांसफर मिल जाव व्यस्त हुए सब मुझे इंटरेस्टिंग कथा जहाँ को कही ट्रांसफर करेंगे सीए जो टीचर आचर कौन मूर्ख सीए सब जग्रत करके पैसा देते सीए सारे कह कथा जे पूरा अपडेट जिमिति फर्स्ट फॉर्म सेकंड फॉर्म थर्ड फॉर्म जिमिति सब फॉर्म अनुसार माने पूरा लीगली इमिती तांके देखेगी तांकोटु पैसा लुटिचती तापर जत्ते बेले तांको मा पचारले कि आज्ञा आपण मोर चौतीस लक्ष टा ने मोर छुआर ट्रांसफरटा केबे हबो बोले को कोका से माँ को जे सही देचंती तांकर स्त्री को मात्र पूरा अभासारे बकिया रबा इमिती बकिले इमिती आका बकिले तांके पूरा धीर पड़े आइले जदि तुम्हें मात्र जीव हेले मो ना थाना कम्प्लेन दब हेले जीवनटार तुमको मारदेव भाई रे मु कौन एत कौच से भाईना कौन कौचती जो माँ भी सांगे अच्छा शुणु से संग्राम केशरी बारक नाम जो युवक से माँ को प्रथम फोन करता तुम शहीद पर लोक तुम मो बापा शहीद होते शहीद परिवार लोक तुम पुअर स्पेशल ट्रांसफर हो कहीकि फोन करता से माँ को समस्त डॉक्यूमेंट ता अकाउंट नंबर सब देता माँ पचार तुम्हें किए कौन ना ओडिशा गवर्नमेंट ट्रांसपोर्ट डिपार्टमेंट मुझे बोली कहला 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 जो पांच लक्ष पर्यंत तुमको टाँग डिपोजिट हम ताकि रिफंड तुमको मिले से पांच लक्ष पर्यंत टाँग आम फर्म फेज वाइज फेज दिहला सी मानने जिम्मे सत फर्म से भाला छाड़ला
ଛାଡ଼ିଲା ପରେ ଫେଜ୍ ବାଇ ଫେଜ୍ ଟଙ୍କା ଦେଲା ପରେ ସିଏ ତାପରେ କହିଲା ଆମ ନିୟମ ବଦଳି ଯାଇଛି କହିକି ଅଧିକା ଟଙ୍କା ଡିପୋଜିଟ୍ କରିବାକୁ ହେବ। ସେ ଫର୍ମ ତାପରେ ଦେଇ ଚାଲିଲା। ଆମେ ସର୍ବମୋଟ 34,08,815 ଟଙ୍କା ଦେଲା ପରେ ମା ଯେତେବେଳେ ତାଙ୍କୁ ଅର୍ଡ଼ର କଥା ମାଗିଲେ ସେ କହିଲା ଅର୍ଡ଼ର ହୋଇପାରିବ ନାହିଁ, ଅସବ୍ୟବସ୍ଥାରେ ଗାଳି ଦେଲେ, କହିଲେ ତମେ ଯଦି ପୋଲିସ ପାଖରେ କହିବ ତମେ ଜୀବନରୁ ମାରିଦେବି। ବାହିରେ 5,00,000 ଟଙ୍କା ତମେ ଦବ ପୁଣି ରିଫଣ୍ଡ ମିଳିବ, ମାନେ ଏ ମିଛ କହିକି ଜାଲିଆତି କାଗଜ ପତ୍ର ବି ଅରିଜିନାଲ ପୁଅନେ ଦଉଛନ୍ତି। ଭଗବାନ ତାଙ୍କ ମୁହଁ ଟିକେ ଦେଖିବେନି, ଆଉ ମୋ ଧନ ମୋ ଚନ୍ଦ୍ର ବଦନ ଦେଖେଇ ଦିଅ। ନାଇଁ ନାଜ କରୁଛନ୍ତି ସାର, ମୁହଁ ଟେକି ଦଉଛନ୍ତି ସାର, ଟିକେ ଟେକନ୍ତୁ ମତେ। ଗୋଟେ ଗୋଟେ ଜାଗାରେ ଏଇଭଳିଆ ଲୋକଙ୍କର ଯେତେବେଳେ ମୁହଁ ଘୋଡ଼େଇକି ନିଅନ୍ତି, ମୋର ଇଚ୍ଛା ଥାଏ କି ତାଙ୍କ ମୁହଁ ଲୋକମାନେ ଦେଖନ୍ତୁ ନା। ପକା କାମ କଲାବେଳେ ନାଜ ମାରୁନଥିଲା, ମୁହଁ ଦେଖିଲେ ନାଜ ମାରୁଛି। ଠିକ୍ କରୁଛନ୍ତି, ଭଲ ଲାଗେ ସାର ଆଉ ଟିକେ ତାଙ୍କ ମୁହଁ ଦେଖେଇଲେ। ଠିକ୍ ନା, ଏବେ ମୁହଁ ତଳକୁ ହେଇଯାଉଛି। ଆରେ ହେ, ସେ ପରା ଗୋଟେ ଶହୀଦ ଫ୍ୟାମିଲି, ତାଙ୍କ ପାଇଁ କି ତମକୁ ସହାନୁଭୂତି ଦେଖେଇକି ଯଦି ତାଙ୍କ ହେଲ୍ପ କରିଥାନ୍ତା ହେଲ୍ପ କରିଦେଇଥାନ୍ତ। ତାଙ୍କ ପଇସା କେମିତି ଖାଉଥିଲ, ତମେ କେମିତି ଖାଉଥିଲ ବା, ତମକୁ ଟିକେ ଖରାପ ଲାଗିଲାନି? ଆଜ୍ଞା, ଇଏ ହେଉଛନ୍ତି ସଂଗ୍ରାମ କେଶରୀ ବାରିକ, ଦକ୍ଷିଣ ଓଡ଼ିଶାର ଛାତ୍ର ବିଜେଡ଼ି ନେତା। ଭାଇ, ଏ ଯେଉଁ ବିଜେଡ଼ି ଯେଉଁ ଟ୍ୟାଗ୍ଟା ଯାହା ପଛରେ ନାଗିଥିବ, ସେ ଗୋଟେ ଅଲଗା ପ୍ରକାର କଷ ସେମାନଙ୍କର, ଏମିତି ନୀଳା ସବୁ କରୁଛନ୍ତି। ଭାଇ, ମୁଁ ଏବେ ଡରିବି ଯାଉଛି ଭାଇ ସତ କଥା କହିବାକୁ, କାହିଁକି ବୁଝିପାରୁଥିବ ମୁଁ ଆଉ କିଛି କହୁନି। ଏଠି ସତ କହିଲେ ଭାଇ ନାମଟେ ନେବ, କିନ୍ତୁ ମୁଁ ସତ କହିବି। ଆଜ୍ଞା, ଇଏ ଭଦ୍ରକର ଶହୀଦ ରତ୍ନାକର ମହାପାତ୍ର ପୁଅଙ୍କୁ ଚୂନ ଲଗେଇଛନ୍ତି। କେଡ଼େ ସିଆଣିଆ ଲୋକ, ୟାଙ୍କ ବାବଦରେ ବଡ଼ ବଡ଼ ପୋଲିସ ଆଜ୍ଞା ପ୍ରେସ୍ ମିଟ୍ ଡାକି କ'ଣ କହୁଛନ୍ତି ଶୁଣନ୍ତୁ। 34,08,815 ଟଙ୍କା ତାଙ୍କଠୁ ନେଇଗଲେ, ନେଇଗଲା ପରେ ତାଙ୍କର ଯେତେବେଳେ ଟ୍ରାନ୍ସଫର୍ ହୋଇପାରିନି, ସେ ଯେତେବେଳେ ତାଙ୍କୁ କହିଛନ୍ତି ଟ୍ରାନ୍ସଫର୍ ଅର୍ଡ଼ର ପାଇଁ, ସେ ତାଙ୍କୁ ଗାଳି ଗୁଲଜ କରିକି ଧମକେଇଛି। କିନ୍ତୁ ଯାହା ଇନଭେଷ୍ଟିଗେସନ୍ରେ ଆମର ଆୟୋଗ ଜାଣୁଛନ୍ତି ଯେ ସେ ଗୋଟେ ଫେକ୍ ଫେସବୁକ୍ ଆଇ ଡି କ୍ରିଏଟ୍ କରିଥିଲା, ସେଥିରେ ଅନ୍ୟ ଫେକ୍ ଲୋକ କିଛି ରଖିଛି, ଯେଉଁମାନେ କି ଟ୍ରାନ୍ସଫର୍ ଅର୍ଡ଼ର ତାଙ୍କର ପାଇଛନ୍ତି ଆଉ ତାଙ୍କୁ ପଇସା ଦେଇଛନ୍ତି, ଇଏ ପଇସା ରିସିଭ୍ କରିଛି, ଏଇଭଳିଆ ତାଙ୍କୁ ଗୋଟେ ଆଇଡ଼ିଆ ଦେଇଛି ଯେ ସେଇଥିରୁ ତାଙ୍କୁ ବିଶ୍ୱାସ କରିଯାଇଥିଲା, ତେଣୁ ଫେଜ୍ ୱାଇଜ୍ ଟଙ୍କା ଦେଇଛି। ତେଣୁ ସେ କେସ୍ ଦେଲା ପରେ ସେ ଆକ୍ୟୁଜ୍କୁ ଆମର ବାସୁଦେବପୁର ଏରିଆରୁ ଆରେଷ୍ଟ କରାହେଇଛି। ଆରେଷ୍ଟ କଲା ପରେ ତା'ର ଗୋଟେ ସ୍କୋଡ଼ା ଗାଡ଼ି ସେ ଟଙ୍କାରେ କିଣିଥିଲା, ସେ ଗାଡ଼ି ସିଜ୍ ହେଇଛି। ପ୍ରାୟ 130 ଗ୍ରାମ ପାଖାପାଖି ଓଜନ ସୁନାର ଗହଣା କିଣିଥିଲା, ସେ ଗହଣା ଜବତ ହେଇଛି, 40,000 ଟଙ୍କା ଜବତ ହେଇଛି। ଆଉ ଯାହା ଜଣାପଡ଼ୁଛି ସେ ଗୁଡ଼ାଏ ଟଙ୍କା ଲାଭିସିଲି ତାର ସାଙ୍ଗସାଥି ଧରିକି ମଦ ପାଇଛି ଆଉ ହୋଟେଲରେ ଖର୍ଚ୍ଚ କରିଛି। ଇଲୋ ବୋଉଲ, ଗାଡ଼ିରେ ଟିକେ ଦେଖେ। ହଇରେ ହେ, ତମର ତ ବଡ ସାହସ, ଶହୀଦ ଫ୍ୟାମିଲିକୁ ଚୂନ ଲଗେଇକି ସ୍କୋଡ଼ା ଗାଡ଼ି ଚଢ଼ି ବୁଲୁଛ, ତମର ଡାଡି ଅଜା ସମ୍ପତ୍ତି ହେ। ଯା ରେ ପୁଅ ଯା, ଏମିତି ତତେ ଡାଲି ଭାତ ପୁଅ ଖାଇବାକୁ ଦେବେ, ମାମୁଁ ଘର ଆଉ ହେଟୁ ପକେଇବୁନୁ। ଭଗବାନ, କ'ଣ କହିବ ଲୋକମାନଙ୍କୁ, ମାନିବାକୁ ପଡ଼ିବ। ପୁଣି କ'ଣ କହୁଛନ୍ତି, ପରିବହନ ବିଭାଗର କର୍ମଚାରୀ ତୁମ ହେଡ଼ି। ଆରୁ ଜଣେ ସାର କ'ଣ କହିଲେଣି, ରାଜନୈତିକ ସ୍ତରରେ ଏଭଳି ସବୁ ସଂକୀର୍ଣ୍ଣ ମନା ଘଟଣା, ଏଭଳି ସବୁ ବିରଳଠୁ ବିରଳ ଘଟଣା ସବୁ ଘଟୁଛି, ଏବଂ ଯାହାଙ୍କ ପୃଷ୍ଠପୋଷକତାରେ ଏସବୁ ଘଟଣା ଘଟୁଛି ତାକୁ ନେଇକି ସେ ଦଳର କୌଣସି ତୁଙ୍ଗ ନେତା ନିଜର ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ଜନସାଧାରଣରେ ଚର୍ଚ୍ଚା ହେଉଛି ଏମାନଙ୍କ ବିଷୟରେ ଯେ ଯଦି ଏଭଳି ଘୃଣ୍ୟ କାଣ୍ଡ କରିବାକୁ ନେତୃତ୍ୱଧାରୀ ଲୋକ ଯଦି ପଛାଉନାହାନ୍ତି, ତେବେ ଏମାନେ ଜନତାକୁ କ'ଣ ନ୍ୟାୟ ଦେବେ, ଜନତାଙ୍କ ମନରେ ଆଜି ସ୍ୱତଃ ପ୍ରଶ୍ନ ଉଠିଛି। ଠିକ୍, ବଢ଼ିଆ କଥା। ଏଇଠି ଯେତେବେଳେ ବିଜେଡ଼ିର ନାଁ ଉଠୁଛି, ଏତେ ଲୋକଙ୍କର ଫଟୋ ବାହାରୁଛି, ସେମାନେ ଏଇନେ କହିଦେବେ କି ଆମ ସହିତ ଆମେ ଯାଇଥିଲୁ, ଆମେ ଷ୍ଟାର ଲୋକ, ସେ କହିବେ ଆମେ ବଡ଼ ବଡ଼ MLA MP ସାର୍ ଆମ ସହିତ ଗୋଟେ ଫଟୋ ଉଠେଇଦେଲେ ସେଥିପାଇଁ କ'ଣ ଆମେ ଦେଇ। କିନ୍ତୁ ଯେତେବେଳେ ଜଣେ ତାର ମାନେ ସୋସିଆଲ ମିଡ଼ିଆରେ ପୁରା ଲେଖିକି ରଖୁଛନ୍ତି ମୁଁ ଭାଇସ୍ ପ୍ରେସିଡେଣ୍ଟ ଏଇଡ଼ାର ସେଇଡ଼ାର, ତାହେଲେ ତାର ଫାଇଦା ଯେତେବେଳେ ନେଉଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି, ସେତେବେଳେ କେମିତି ମୁହଁ ଫିଟାଉନାହାନ୍ତି ଏମାନେ। ଏଇଠି ଦେଖନ୍ତୁ ଆହୁରି ଗୋଟେ କଥା, ତାଙ୍କେ ଯେତେବେଳେ ଜବତ ହେଲା କେତେ ସୁନା ପଇସା କେତେ କ'ଣ ଜବତ ହେଇଛି ଦେଖନ୍ତୁ, 135 ଗ୍ରାମର ସୁନା। ବୋଲୁ ସୁନା ଭରିଟା ମୁଁ ନାକର କିଣିବାକୁ ପଇସା ନାହିଁ, ପଇସାରେ 100। ଭଗବାନ ଛାଡ଼ ଛାଡ଼,
ଆହୁରି ଟଙ୍କା ପଇସା ଗାଡ଼ି ସବୁ ଆଙ୍କ ପାଖରେ ଅଛି, କ'ଣ ପାଇଁ ଏମାନେ ତ ଚୁନା ଲଗାଇବାରେ ମାହିର। ଆଜ୍ଞା, ଏବେ ସିନା ଆମ ଆଖିରେ ପଡ଼ିଲା ସେ ସାର୍ ଆଉ ମା ଜଣଙ୍କ ଆସିକି ଏଠି ଏତେଲା ଦେଲେ ବୋଲି, ଏମିତି କେତେ ଲୋକଙ୍କୁ ସେ ଚୁନା ମାରିଥିବେ, ଇଏ ତ ଫାଷ୍ଟ ହେଇନଥିବେ କେବେ। ଯା ହଉ, ମାନି ଆଉ ପଡ଼ିବ ଭାଇ, ତମ ବିଜେଡ଼ିର ଲୋକ ତମେ କିଛି ବି କହିପାରିବ ନାହିଁ, କରିପାରିବ ସରି। ଆଜ୍ଞା ଗୋଟେ ସେକେଣ୍ଡ, ଚାନେଲର ମୁଣ୍ଡୁ ଗୋଟେ ଆକା କଥା ଆସିବାର, ଯଦି ଭୁଲ ହେଇଥିବ ତ ବହୁତ ଭଲ କଥା, ଯଦି ଠିକ୍ ହେଇଥିବ ବହୁତ ହାନିକାରକ। ଆଜ୍ଞା, ସତରେ ଆଉ ଏମାନେ ସେମିତିଆ ମିଛ ଫର୍ଜରୀ କରିକି ସବୁ ଟଙ୍କା ରୋଜଗାର କରୁନାହାନ୍ତି ତ, ଆଉ ଏଥିରେ ଆମର ବଡ଼ ବଡ଼ ସାର୍ ବଡ଼ ବଡ଼ ଆଜ୍ଞାମାନେ ମିଶିକି ନାହାନ୍ତି ତ ଏଇ ଗରିବ ଲୋକମାନଙ୍କୁ ଶୋଷିବା ପାଇଁ? କେଜାଣି ଭାଇ, ଯାହା ହେଇଥାଉ ମୁଁ ଆଉ କ'ଣଟା କରିପାରି। ଆଜ୍ଞା, ଗୋଟିଏ କଥା ଏଠି କହିବି କି ଆପଣଙ୍କ ହାତରେ ଶାସନ ଅଛି ବୋଇଲେ ଆପଣ କିଛି ବି କରିପାରିବେ, ଆଉ କରୁଛନ୍ତି ମଧ୍ୟ, ଏଇଟା ଆଜ୍ଞା ବହୁତ ଖରାପ କଥା। ଆଜି ଆପଣଙ୍କର ଦିନ ଚାଲିଛି, କାଲି ଆଉ କାହାର ଦିନ ଆସିବ, କିନ୍ତୁ ଏମିତି କିଛି କର୍ମ କରନ୍ତୁନି ଯେ ଜୀବନ ସାରା ଆପଣଙ୍କ ନିଜ ଜାଗାଟା ପାଇବା ପାଇଁ କି ମରିଯିବେ ତର୍ସିଯିବେ, କିଏ ଆକା ଆଉ ଦେବେନି।